हेलो गाइस यार ଏବେ ଲାଷ୍ଟ ଏକ୍ଜାମ ଅଛି ଆଜି ଓକେ ଏବେ ଧୋଇ ହେଇଗଲୁ ଏବେ ରେଡି ହେଇଯାଉ ଭଲ ଲାଗୁଛି यार ଯେତିକି ଟାଇମ୍ ପାଖେ ପାଖେ ଅଛି ସେତିକି ଭଲ ଲାଗୁଛି ଲାଇବ୍ରେରୀ ପାଖକୁ ପୁନଃ ପଢିକି ଯାଉଛୁ ଏକ୍ଜାମ ଦେବା ପାଇଁ ତ ଆମ ପାଇଁ ଟିକେ ପ୍ରେ କର ଯେମିତି ଆମେ ଭଲସେ ଲେଖିବା ଏତିକି ବହୁତ ନର୍ଭସ୍ ବି ଅଛୁ କ'ଣ ଲେଖିବା କ'ଣ ହବ କ'ଣ ନାହିଁ କେମିତି ଫିଲ୍ ହେଉଛି ସମସ୍ତଙ୍କୁ ବଢ଼ିଆ କିନ୍ତୁ ଫିଲ୍ ହେଉଛି ବାଟ୍ କ'ଣ ଲେଖିବା ଓକେ ଆମେ ସମସ୍ତେ ଯାଉଛୁ କଲେଜ ଥିବ ମନୀଷା ଆଇଲ ଏଇଟା ମୋର କେତେ ଛୁଆ ଆସୁଛନ୍ତି ଆଜି ଯେହେତୁ ଲାଷ୍ଟ ଏକ୍ଜାମ ମାନେ ସମସ୍ତେ ଅଛନ୍ତି ଏଠି फेरुछु एग्जाम भी खत्म हो गला आम फेरुछु फाइनाली खुशी भी लगुच बहुत बहुत खुशी भी अच्छी हमें जो एग्जाम सरीगला एग्जाम आज जिते भल भी है खराब भी है बस लिखी चली तो लिखी चली देखो एटा देखो लव कॉलेज देखते कॉलेज हस्ता करेगा लेट्स गो टू हॉस्टल गेट Let's go. Finally guys, hostel को पहुंच गए Let's go. कितना अंधार Finally guys, हस्ता का सफर कैसा रहा Okay masih hari ओके क्या बाद में मिलते हैं पर से बताऊंगा